ଗୋପାଳପୁରରେ ରାଜ୍ୟର ଶାସକ ଦଳ ବିଜେଡିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ପ୍ରୟାସ କରାଯାଉଛି। ଗୋପାଳପୁର ନିର୍ବାଚନ ମଣ୍ଡଳୀର ଅନେକ ବିଜେପି କର୍ମୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। କରାପଲ୍ଲୀଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦୀପ୍ତି ସାହୁ କହିଛନ୍ତି ଯେ କର୍ମୀମାନେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଛନ୍ତି। ଉକ୍ତ ସମ୍ମିଳନୀରେ ବିଜେଡି ନେତା ଏସ୍ ଧର୍ମରାଜ କହିଛନ୍ତି ଯେ କାହାର ଚାପରେ ନୁହେଁ, ସ୍ୱ ଇଚ୍ଛାରେ କର୍ମୀମାନେ ବିଜେଡିର ହାତ ଧରିଛନ୍ତି। ଆଗାମୀ ଦିନରେ ଗୋପାଳପୁରରେ ବିଜେଡି ଦଳ ଆହୁରି ଶକ୍ତିଶାଳୀ ହେବ ବୋଲି କହିଛନ୍ତି। ମିଶିବାର କାରଣ ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାବପ୍ରବଣତା, ତାଙ୍କ ରାଜନୈତିକ ଅଭିଜ୍ଞତା ଯୋଗୁଁ ମୁଁ ତାଙ୍କର ଆଧାର କରିକି ମୁଁ ଆଜି ବିଜେପିରେ ଯୋଗଦାନ କରୁଛି। ବିଜେପିର ଯୋଗଦାନ କଲା ପରେ ଆମର ବିଜେପି ଜିଲ୍ଲା ସଭାପତି ଗୋଟିଏ ପ୍ରେସମିଟ୍ ଡକେଇ କହିଥିଲେ ଯେ ମୁଁ କୌଣସି ଦଳର ଲୋକ ମାନେ ମୁଁ କୌଣସି ତାଙ୍କର କୌଣସି କାର୍ଯ୍ୟକର୍ତ୍ତା ନୁହେଁ। ମୁଁ କହିବାର ପ୍ରଶ୍ନ ହେଲା ଯେ ମୁଁ ଆଜି ପର୍ଯ୍ୟନ୍ତ ଦୀର୍ଘ 8 ବର୍ଷ ଧରିକି ବିଜେପିର ସମସ୍ତ କାର୍ଯ୍ୟ କରି ତୁଲେ ଆସୁଥିଲି, ମାତ୍ର ତାଙ୍କେ ଯେଉଁ ହଠାତ୍ ଏ କଥାଟା କହିଲେ ମୋତେ ବହୁତ ବାଧିଲା। ତା ସହିତ ମୋ ସ୍ୱାମୀଙ୍କର ଯେଉଁ ଅଡ଼ିଓ ଭାଇରାଲ୍ କଲେ ତା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ, କାରଣ ଜଣେ ବନ୍ଧୁ ତାଙ୍କୁ ପ୍ରଶ୍ନ ପଚାରିଲେ କାରଣ ତମ ସ୍ତ୍ରୀ କାରଣ ଦର୍ଶାଇ କ ଯୋଗୁଁ ବିଜେଡ଼ି ଗଲେ କ'ଣ ଗଲେ, ସେଇଟା ଆନ୍ତରିକ ଭାବ ନେଇକି ତାଙ୍କେ ସେ କଥା କହିଛନ୍ତି। ତାହିଁରେ କୌଣସି ମୋତେ କିଏ ବାଧ୍ୟ ବାଧକତା କରୁନାହାନ୍ତି, କିଛି ନୁହେଁ। ମୁଁ ନିଜ ସ୍ୱଇଚ୍ଛାରେ ମୁଁ ଆଜି ବିଜେଡ଼ିରେ ମିଶିଛି। 200 ମହିଳା ମୁଁ ଦୀର୍ଘ 8 ବର୍ଷ ଧରି ବିଜେପିର କାମ କରି ଆସୁଥିଲି। ବିଜେପିର ପ୍ରତ୍ୟେକ କଥା, ଭାଇନାଙ୍କର କଥା ବି ମୁଁ ଶୁଣୁଥିଲି, କାମ କରୁଥିଲି। ମାତ୍ର ମୁଁ ଛାଡ଼ିବାର 8 ସେକେଣ୍ଡ ହେଇନି ଯେ ଗୋଟିଏ ହୃଦୟସ୍ପର୍ଶୀ କଥା କହିଲେ ଯେ ମୁଁ ବିଜେପିର କୌଣସି ଦାୟିତ୍ୱର ନଥିଲି କି କର୍ମୀ ନୁହେଁ, ତାହେଲେ ବହୁତ କଷ୍ଟ, ଏଇଟା ହୃଦୟ ବିଧାରକ କଷ୍ଟ। ଦ୍ୱିତୀୟ କଥା ହେଲା, ମୋ ସ୍ୱାମୀ ଜଣେ ବନ୍ଧୁଙ୍କ ସହିତ ଆନ୍ତରିକ କଥାବାର୍ତ୍ତା ହେଉଥିଲେ, ପଚାରିଲେ ତମ ସ୍ତ୍ରୀ କାରଣ କ'ଣ ଯୋଗୁଁ ବିଜେଡ଼ି ଛାଡ଼ିଲେ, ତାଙ୍କ ଆନ୍ତରିକ ବନ୍ଧୁର ସେ କଥାବାର୍ତ୍ତା, ଏଠି ପାର୍ଟି କଥା ଉଠିନି। ଯିଏ ଯେକୌଣସି ବନ୍ଧୁ ପଚାରିପାରିବେ, ଏଇଟା ହକ୍ ଅଛି ଯେ କ'ଣ ଯୋଗୁଁ ସ୍ତ୍ରୀ ଛାଡ଼ିଲେ କି ତମର ଭଉଣୀ ଛାଡ଼ିଲେ, ସେଇଟା ପଚାରେ, ନର୍ମାଲ କଥା। ଏଇଟାକୁ ନେଇକି ପାର୍ଟି ଇସ୍ୟୁ କରିବାର କିଛି ଆବଶ୍ୟକତା ନାହିଁ। ନାଇଁ ନାଇଁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, କୌଣସି ପ୍ରଲୋଭନ ନାହିଁ, କିଛି ନାହିଁ। ମୁଁ ନିଜ ସ୍ୱଇଚ୍ଛାରେ, କାରଣ ମୋ ସେବା କରିବାର ମନବୃତ୍ତି ନେଇକି ମୁଁ ଆଗକୁ ଆସିଛି, ମୁଁ ସେବା କରିବି। କେମିତି ଲୋକ ସେବାରୁ ଯେମିତି ବଞ୍ଚିତ ନୁହନ୍ତି, ସେଥିପାଇଁ ମୁଁ ମୋର ଇଚ୍ଛାରେ ମୁଁ ଆସିଛି। ଏଠି ବାଧ୍ୟବାଧକତା ମୋତେ କିଏ କିଛି କରୁନାହାନ୍ତି। ବିଜୁ ଜନତା ଦଳର ଗୋପାଳପୁର ନିର୍ବାଚନ ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ସାରା ଚାରିପଟ ଜନତାଙ୍କ ହୃଦୟରେ ବସିଥିବା ଯୋଗୁଁ ସାଧାରଣ ଜନତାଙ୍କର କାର୍ଯ୍ୟକ୍ରମ ଘରେ ଘରେ ପହଞ୍ଚିବାର ଉଦ୍ଦେଶ୍ୟ ନେଇ ଆଜି ବିଜୁ ଜନତା ଦଳର କର୍ମୀ ହିସାବରେ ଯେଉଁ ଭାରତୀୟ ଜନତା ପାର୍ଟିରେ ଯେଉଁ 2 ଜଣ ନେତ୍ରୀ ସହିତ ଓଡ଼ିଶାର ଉତ୍ତର ମହିଳା ଯୋଗଦାନ ଦେଇଥିଲେ, ସେହି ଯୋଗଦାନ ଅନୁସାରେ ଆଜି ଆମର ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ଏଥିରେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ନବୀନର ଭାବମୂର୍ତ୍ତି ହିଁ ସାଧାରଣ ଜନତାକୁ ମାନେ ସୁହେଲା ପରି କାମ କରୁଛି, ତାଠୁ ଅଧିକ କିଛିରେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ନବୀନଙ୍କ ଆଶୀର୍ବାଦ ରହିବ, ଗୋପାଳପୁର ପରିଚାଳନା ରହିବ ଏବଂ ଏହି ଜାଗାରେ ବର୍ତ୍ତମାନ ବିଜେଡ଼ି ଆଗକୁ ଯିବ। ବିଜେଡ଼ି କାର୍ଯ୍ୟକ୍ରମକୁ ସୁହେଲା ପରି ଆମେ ସମସ୍ତ ଏହି ଅଭିଯୋଗ ଭିତ୍ତିହୀନ ମିଥ୍ୟା, କାରଣ ଯେଉଁ ସମୟରେ ଭୁବନେଶ୍ୱର ଯିବା ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ମହିଳାମାନେ 200 ଉର୍ଦ୍ଧ୍ୱ ବାହାରିଲେ, ଯଦି ଅଭିଯୋଗ ଅଛି ତାହେଲେ ପୂର୍ବରୁ 2-4 ଦିନ ପୂର୍ବରୁ କାହିଁକି ଏଗୁଡ଼ାକ ଆମେ ସାମ୍ବାଦିକ ସମ୍ମିଳନୀ କରି ତାଙ୍କ ନାଁରେ ଅଭିଯୋଗ ଜଣେଇଲେଣି? କାରଣ ସେମାନେ ବର୍ତ୍ତମାନ ହସ୍ତବ୍ୟସ୍ତ ହେଇଗଲେଣି ଯେ ଆମ ହାତରୁ ଆମର ମାନେ ସଚ୍ଚୋଟ ନ୍ୟାୟ କର୍ମୀ ଥିଲେ, ଯେଉଁ ଭଉଣୀମାନେ ଥିଲେ, ତାଙ୍କ ହାତ ଛଡ଼ା ହେବା ଯୋଗୁଁ ତାଙ୍କର ବର୍ତ୍ତମାନ ମୁହଁରେ ତା ମୁହଁରେ ଆଉ ହସ ଫୁଟୁନି। ସେ ଉଦ୍ଦେଶ୍ୟରେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ବିରୋଧୀ କ'ଣ କଲା କ'ଣ ନକଲା ଆମେ ଏତେ ଦୂରକୁ ଯିବା ଦରକାର ନାହିଁ। ଆମ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ, ଏଇ 3ଟିକୁ ଗୁରୁତ୍ୱ ଦେଇ ଆମ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ସମସ୍ତ
ପରିବାର ସମସ୍ତ ଯୁବ ମହିଳା ଏବଂ ଚାଷୀ ଖଟିକିଆ ମୂଲିଆ ସମସ୍ତଙ୍କୁ ସେବା କରିବାର ଉଦ୍ଦେଶ୍ୟରେ ଆସିଛୁ। ସେହି କାର୍ଯ୍ୟ ହିଁ କରିବୁ। ଆଉ ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।